Hi friends, I have an information for you. जदि हम सीरियल टेलीकास्ट टाइम रे आपन टीवी सामने रहनाती तथापि आपन हमको देखि परिबे तरंग प्लस एबे ही प्ले स्टोर रो तरंग प्लस ऐप डाउनलोड करंतु आ हम सब सीरियल रो लाइव स्ट्रीमिंग एंजॉय करंतु जस्ट 1 रुपीस पर डे। आम घर तो माँ अंबिका अच्छा माँ अंबिका हूँ माँ दुर्गा गोटे रूप तेणु आज दशमी पूजा आम घर करवा दुर्जय ये घर मुरबी हूँ बाबा और मु तेणु मुझे जहाँ करवाक चाहूँ घर मंगल कर चाहिए डेरी नक मंदिर जाए रेडी जाओ चुही तुम्हें आम मान सा मंदिर जीव तो माने तुम्हें जो तुम सिक्रेट काम बिजी रोच से किसी असुविधा हम तो माने कौन तुम्हें कह निजे बुझे चेष्टा कर ठीक अच्छे तुम मैंने समस्ते जाओ मुझे कुआडे भी जीवन आज पूजार शेष दिन सो मुझे मो फ्रेंड मान सहित सेलिब्रेट करने देख रूपा घर किसी पूजा पार्वण हेले समस्ते एकाठी मिसी तक एंजॉय करवा उचित प्रथमे फैमिली देन जाए फ्रेंड किसी भूल करने को चेष्टा कर आज दिन तुम दीज शेष दिन हम ये सब कौन चाहती ये कौन ये लोकटा किए ये हूँ सही लोक जे मामा को बंदी को रखी ये तो विष मंजरी बापा सी एटी कौन कर बाबा के हलचल हबा नहीं जहा कहूँ है सैया सैया कर चलो ता नहले भवानी सिंहदेव को जमीन ऊपर को टेकी देली सेमिति तल को फोपाड़ी देवी देख तो शत्रुता आम सांगे अच्छे तू जेजे किसी भी क्षति करम समस्त
ଶେଷ ସମୟ ଆସିଗଲା। ଖାଲି ତ ଜେଜେ କ'ଣ, ସମସ୍ତଙ୍କର ଅବସ୍ଥା କ'ଣ ହବ ଦେଖ। କ'ଣ କରିବୁ, କ'ଣ କରିବୁ ତୁ ଆମ ସମସ୍ତଙ୍କର? ହଁ ଏବେ ଦେଖ ମୁଁ ତୋର କ'ଣ କରୁଛି। ଯଦି ମୋ କାମରେ ବାଧା ଦେବାକୁ ଚେଷ୍ଟା କରିବ ତାହେଲେ ଏଇ ଘରକୁ ମୁଁ ମଶାଣି କରିଦେବି। ମଶାଣି କାମରେ ବାଧା ଦେବାକୁ ଚେଷ୍ଟା କରିବନି, ନହେଲେ ଆଦିତ୍ୟକୁ ଶେଷ କରିଦେବି। ଦେଖିବି ସମଞ୍ଜରୀ, ମାମାଙ୍କୁ ରକ୍ଷା କରିବା ପାଇଁ ମୁଁ ତୋ ସାମ୍ରାଜ୍ୟକୁ ଯାଇଥିଲି, ଆଉ ସେତେବେଳେ ତୁ ମୋତେ ଦେଖିଥିଲୁ, କିନ୍ତୁ ତୁ ମୋର କିଛି କ୍ଷତି କରିପାରିନଥିଲୁ। ସେଠୁ ମୁଁ ଚାଲି ଆସିଥିଲି, ଆଉ ଏବେ ଏବେ ଏଠିକି ଆସି ଭାବୁଛୁ ଆମକୁ ହରେଇ କାହାର କିଛି କ୍ଷତି କରି ଏଠୁ ଚାଲିଯିବୁ? ସେଟା କେବେ ବି ସମ୍ଭବ ନୁହେଁ ସମଞ୍ଜରୀ। ମୋତେ କିଏ ଜିତିବା ଏତେ ସହଜ ନୁହଁ। ତମମାନେ ଏତେ ଜଣ ଥାଇ ମୋର କିଛି କରିପାରିନ କି କରିପାରିବନି। ଇଏ ତମେ କ'ଣ କରୁଛ? ଟିକେ ୱେଟ୍ କର, ତାପରେ ଦେଖିବ। ଜେଜେମା ଲାଇଟ୍। ଏମାନଙ୍କ ଭିତରୁ ମୋ ପାପା କିଏ? ଇଏ ହଉଛି ବିଷମଞ୍ଜରୀ। ନା ରୁଦ୍ର, ମୁଁ ହଉଛି ତୋ ପାପା, ଆଉ ସିଏ ହଉଛି ବିଷମଞ୍ଜରୀ। ଦୁର୍ଜୟ, ମୁଁ ତମ ପାପା, ତମେ ଭୁଲ ବୁଝିଛ। ନାଇଁ ରୁଦ୍ର, ଇଏ ମିଛ କହୁଛି,
ମୁଁ ହଉଛି ଆଦିତ୍ୟ ସିଂହଦେଓ ଆଉ ତୋ ବାବା। ମୁଁ ତ ବାପା ସ୍ତୁତି। ହଁ ସ୍ତୁତି, ମୁଁ ତ ବାପା। ମୁଁ ମୋ ବାପାଙ୍କୁ ଚିହ୍ନିବାରେ କେବେ ଭୁଲ କରିପାରିବିନି ବିଷ ମଞ୍ଜରୀ। ତମେ ମାନେ ମୋ କଥାକୁ ବିଶ୍ୱାସ କାହିଁ କର? ସ୍ତୁତି, ତୁ ମୋ କଥାକୁ ବିଶ୍ୱାସ କର, ତୁ କ'ଣ ମତେ ଚିହ୍ନିପାରୁନୁ? ଦୁଇଜଣ ମୋ କଥା ଦୁଇଜଣ ମୋ କଥା ତୁମେ ବିଶ୍ୱାସ କର, ମୁଁ ହିଁ ଆଦିତ୍ୟ ସିଂହଦେଓ। ସ୍ତୁତି ପ୍ଲିଜ, ତମେ ମୋ କଥାକୁ ବିଶ୍ୱାସ କାହିଁ କରୁନ? ପ୍ଲିଜ ଦୁଇଜଣ ମୋ କଥାକୁ ତମେ ତ ବିଶ୍ୱାସ କର। ସ୍ତୁତି, କ'ଣ ହଉଛି ମୋ ସାଙ୍ଗରେ? ସବାସ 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 ସବାସ, ବହୁତ ଭଲ ଖେଳିଲା। ହେଲେ ତମମାନଙ୍କର ଏଇ ଖେଳଟା ତମମାନଙ୍କ ଉପରେ ବହୁତ ମହଙ୍ଗା ପଡ଼ିବ। ମତେ ବେଶୀ ଦିନ ତମମାନେ ଏଠି ଅଟକେଇ ରଖିପାରିବନି। ମୁଁ କେତେବେଳେ ଚଢ଼େଇ ଭଳିଆ ଫୁର୍କିନା ଉଡ଼ିଯିବି ତମମାନେ ଜାଣିପାରିବନି। ହଉ ଠିକ୍ ଅଛି, ତୁ ଚଢ଼େଇ ଭଳି ଫୁର୍କିନା ଉଡ଼ି ଯାଉଛୁ ନା ଡେଣାକଟା ଚଢ଼େଇ ଭଳି ମାଟି କାମୁଡ଼ି ତଳେ ପଡ଼ୁଛୁ ସେଇଟା ସମୟ କହିବେ ବି ସମଞ୍ଜରୀ। ବାବାରେ, ତୁ ତୁ କେମିତି ଅଛୁ ରେ ବାବା? ତୋର ତୋର କିଛି ହେଇନି ତ? ତୁ ତୁ ଠିକ୍ ଅଛୁ ତ ବାବା? ଭାଇ, ଏସବୁ କ'ଣ? ମୁଁ କିଛି ବୁଝିପାରୁନି। ତମେ ତ ଘରେ ଥିଲ, ପୁଣି ଘରୁ ବାହାରକୁ ପୁଣି କେତେବେଳେ କ'ଣ କେମିତି ଗଲ? ଏମିତି ଗୋଟିଏ ଦିନ ବି ନାହିଁ ଯେଉଁଦିନ ମୁଁ ତୁମକୁ ଘରେ ନ ଦେଖିଛି। ଏସବୁ କେମିତି ସମ୍ଭବ ହେଲା? ନାଇଁ ସେ ତମେମାନେ ଘରେ ଯାହାକୁ ଦେଖୁଥିଲ ସେଟା ମୁଁ ନୁହେଁ, ମୋ ରୂପରେ ଆମ ଘରେ ବିଶ୍ୱ ମଞ୍ଜରୀ ରହୁଥିଲା ଆଉ ତମେମାନେ ସମସ୍ତେ ତାକୁ ହିଁ ଦେଖୁଥିଲ।
ଅଷ୍ଟମୀ ପୂଜା ଦିନ ଯେତେବେଳେ ଆମେ ମାଆଙ୍କୁ ପୂଜା କରିବା ପାଇଁ ଆଉ ଦାଣ୍ଡିଆ ପାଇଁ ପୂଜାମଣ୍ଡକୁ ଯାଇଥିଲେ ପୂଜା ପଚାରୁଛି ସେତିକି କୁହ ଭଲରେ ଭଲରେ କୁହ ମୋ ଦୁର୍ଗା କୋଉଠି ଯୋଉଠି ବି ଦୁର୍ଗା ଅଛି ଭଲରେ ଅଛି ଖୁସିରେ ବି ଅଛି ହଁ ବାପା ଆପଣ ଆପଣ ଏଠି ଏଇ ଅବସ୍ଥାରେ ମୁଁ ଏଠି ଅନେକ ଦିନ ହେଲା ଏକ ପ୍ରକାର ବନ୍ଦୀ ଅବସ୍ଥାରେ ଅଛି ହେ ଭଗବାନ ଏହା ଭିତରେ ଏତେ ସବୁ ହେଇଗଲା କିନ୍ତୁ ଆମେ କିଛି ବି ଜାଣିନୁ ଥ୍ୟାଙ୍କ ଗଡ୍ କି ତମେ ଭଲରେ ଭଲରେ ଘରକୁ ଫେରିଆସିଲ ସେଇଟା ଆମ ପରିବାର ପାଇଁ ଗୋଟେ ଗୋଟେ ବହୁତ ବଡ଼ କଥା ମୁଁ ଯଦି ଆଜି ଘରକୁ ଫେରିଆସି ସେଇଟା କେବଳ ମୋ ଝିଅ ପାଇଁ ତୁ ଲକେଟ୍ ନେ ତୁ ସିନା ମୋ ପାଖରେ ନଥିଲୁ ହେଲେ ଅଜଣତରେ ତୁ ହିଁ ମୋ ଜୀବନ ବଞ୍ଚେଇଛୁ ଏଇ ଲକେଟ୍ ମାଧ୍ୟମରେ ପାଟ ମହାଦେଇ ସିଂହଦେଓ ପରିବାର ଲୋକଙ୍କ ପାଖରେ ଧରା ପଡ଼ିଯାଇଛନ୍ତି ସେମାନେ ଜାଣିସାରିଛନ୍ତି ଯେ ସେ ଘରେ ଯିଏ ଆଦିତ୍ୟ ବେଶରେ ଥିଲା ସିଏ ହେଉଛି ଆମ ପାଟ ମହାଦେଇ କିଛି କଥା ନାହିଁ ତମେମାନେ ଟେନସନ୍ କାହିଁ ହେଉ ମୁଁ ଯାଇକି ସେଠି ବିଶ୍ୱମଞ୍ଜୁରୀକୁ ନିରାପଦ ଭାବରେ ଫେରାଇ ଆଣିପାରିବି ନା ତୁ ଏଠୁ କୁଆଡ଼େ ବି ଯାଇପାରିବୁନି ତୁ ସେ ଘରକୁ ଯିବାଟା ଆମ ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ଆଗେ ତ ଭୁଲ କହୁଛୁ ବରଂ କହ ମୁଁ ଯଦି ସେଠି ନ ଯିବି ତାହେଲେ ସମସ୍ତେ ବିପଦରେ ପଡ଼ିବେ ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ସ୍ୱପ୍ନ ତମମାନଙ୍କର ସ୍ୱପ୍ନରେ ବି ରହିଛି ଆଦିତ୍ୟଙ୍କୁ ବିଶ୍ୱମଞ୍ଜୁରି ଯେଉଁ ସ୍ଥାନରେ ଅଟକାଇ ରଖିଥିଲା ସେଠୁ ସେ ବାହାରି ସାରିଛନ୍ତି ଆଉ ଏବେ ସିଏ ସିଧା ଘରକୁ ହିଁ ଯିବେ ତାପରେ ତମେମାନେ ଜାଣିଛ ସେ ଘରକୁ ଫେରିବା ପରେ ସମସ୍ତଙ୍କୁ ସବୁ ସତ କଥା କହିଦେବେ ଆଉ ତାପରେ ତାପରେ ତାଙ୍କୁ ସେଠୁ ଆଣିବା ସମ୍ଭବ ହେବନି ଆରେ ତମେମାନେ ଏତେ ଭାବୁଛ କ'ଣ ଆମ ହାତରେ ବେଶୀ ସମୟ ନାହିଁ ମୁଁ ଯାଇକି ଆଦିତ୍ୟଙ୍କୁ ସେଠୁ ନେଇ ଆସିବି ତମମାନଙ୍କୁ ମୁଁ କଥା ଦେଉଛି ମୋ କଥା ମୁଁ ନିଶ୍ଚୟ ରଖିବି ସେ ବିଶ୍ୱମଞ୍ଜରେ କ'ଣ ଚାହୁଁଥିଲା ଏ ଯାଏଁ ମୁଁ ସେଇଟା ଠିକ୍ସେ ଜାଣିପାରିଲିନି ତା ଛଡ଼ା ତାର ଏ ଘର ଲୋକଙ୍କ ସହିତ ଶତ୍ରୁତା କ'ଣ ପାଇଁ ସିଏ ମୋ ସହିତ ରୁଦ୍ରଙ୍କୁ ନେଇ ଯେଉଁ ଚ୍ୟାଲେଞ୍ଜ କରିଛି ତା ପଛରେ
ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ମୋତେ ଏ ବିଷୟରେ ରୁଦ୍ରଙ୍କ ସହିତ ତୁରନ୍ତ କଥା ହେବାକୁ ପଡ଼ିବ। ଭଲ ହେଲା ରୁଦ୍ର ତମେ ଆସିଗଲ, ମୁଁ ତମ ସହିତ କିଛି କଥା ହେବାକୁ ଚାହେଁ। ମୁଁ କିନ୍ତୁ ତମ ସାଙ୍ଗରେ କଥା ହେବାକୁ ଚାହେନି। ରୁଦ୍ର ପ୍ଲିଜ ସେମିତି କୁହନି, ଇଟ୍ସ ଅର୍ଜେଣ୍ଟ। ଅର୍ଜେଣ୍ଟ କଥା ହେବା ପାଇଁ ତମର ଅନ୍ୟ ଲୋକ ବି ଅଛନ୍ତି ଯେଉଁମାନେ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମର ମୋତେ କିଛି କହିବା ଦରକାର ନାହିଁ କି ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। କାହିଁକି ସେମିତି କହୁଛ ରୁଦ୍ର, ପ୍ଲିଜ ମୋ କଥା ଟିକେ ଶୁଣ। ଦେଖ ମୋତେ ବିରକ୍ତ କରନି, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି ମାନେ ଚାହେଁନି। ତେଣୁ ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କରି ମୋ ସମୟ ନଷ୍ଟ କରନି କି ତମ ନିଜ ସମୟ ନଷ୍ଟ କରନି। ବହୁତ ଖୁସି ପାପା ନିରାପଦରେ ଘରକୁ ଫେରି ଆସିଛନ୍ତି। ହଁ, ଯାହା ଯେମିତି ହେଲା ସେମିତି ହବ ବୋଲି ମୁଁ କେବେ ବି ଭାବିନଥିଲି। ହଁ, ମୋତେ ତ ବେଶୀ ଖୁସି ଲାଗୁଛି ମା ଅମ୍ବିକା ମୋ ଗୁହାରି ଶୁଣିଛନ୍ତି, ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କରିଛନ୍ତି, ଆଉ ମୁଁ ଏ ଖୁସିକୁ ସେଲିବ୍ରେଟ କରିବାକୁ ଚାହୁଁଛି। ଏଇଟା ସେଲିବ୍ରେସନର ସମୟ ନୁହେଁ, କାହିଁକି ନା ଆଗକୁ ଆଉ ଗୋଟେ ବହୁତ ବଡ଼ କାମ ବାକି ଅଛି। କେଉଁ କାମ କଥା କହୁଛୁ ବାପା? ତୋ ମାମାଙ୍କୁ ଘରକୁ ଫେରାଇ ଆଣିବା କଥା। ସେ ବିଶ୍ୱ ମନ୍ଦିର ଗୁମ୍ଫାରେ କି କଷ୍ଟରେ ଅଛନ୍ତି ସେଇଟା ମୁଁ ନିଜେ ଦେଖିଛି। ବାପା ଠିକ୍ କହୁଛନ୍ତି ସ୍ତୁତି, ଯେତେ ଶୀଘ୍ର ସମ୍ଭବ ମାମାଙ୍କୁ ସେ ଗୁମ୍ଫାରୁ ଆଣିବାକୁ ଆମକୁ ପ୍ଲାନ୍ କରିବାକୁ ହେବ। ଦୁର୍ଗା